ମା ହାତ ତିଆରି ଚକଡ଼ା ପିଠା। ଆମର ଏଠି ଚକଡ଼ା ପିଠା କୁହାଯାଉଛି। ଅନନ୍ତ ବ୍ରତରେ କରାଯାଇଛି ପିଠା। ଆପଣଙ୍କ ଏରିଆରେ କ'ଣ ଏ ପିଠା କୁହନ୍ତି କହିବେ? ଆମ ଏଠି ତ ଚକଡ଼ା ପିଠା କୁହନ୍ତି। ଅନନ୍ତ ବ୍ରତରେ ତିଆରି ହେଉଛି। ଆପଣ କମେଣ୍ଟ କରିକି କହିବେ ଯେ ଆପଣଙ୍କ ଏରିଆରେ କ'ଣ ଏ ପିଠାକୁ କହୁଛନ୍ତି ସବୁ ନା ୟାର କ'ଣ। ଦେଖନ୍ତୁ ମା ବୋଉ ହାତ ତିଆରି ଚକଡ଼ା ପିଠା କେମିତି ପ୍ରୋସେସିଂ ହେଉଛି। ଆଜି ବ୍ରତରେ ଚାଲିଛି ତିଆରି। ଆମର ବି ଶ୍ରାଦ୍ଧ ଅଛି, ସେପଟେ ଦେଖିବେ ନେକ୍ସଟ ଭିଡ଼ିଓରେ ସବୁ ଶ୍ରାଦ୍ଧରେ କ'ଣ ଆଜି ଆଇଟମ୍ ହେଇଛି। ଆମ ନନା ସେପଟେ ସବୁ ରୋଷେଇ କାମ ଲାଗିଯାଇଛି। ଆଜି ତ ମୁଁ ଉଠିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ସବୁ କଟାକଟି ଦେଖିପାରିଲେନି, କରି ହେଇନି। ରୋଷେଇଟାକୁ ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ କେମିତି ଆମର ଶ୍ରାଦ୍ଧରେ ଆଇଟମ୍ ହେଉଛି। ଆପଣଙ୍କ ଏରିଆରେ ଶ୍ରାଦ୍ଧରେ କ'ଣ ଆଇଟମ୍ ହୁଏ ଆମକୁ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଦେଖନ୍ତୁ କେଇଭଳିଆ ଚକଡ଼ା ପିଠା ତିଆରି ହେଉଛି। ଆଗେ ଗୋଳା ହେଇକି ଯେଉଁ ରନ୍ଧା ହେଇଥିଲା ତା ଦେହରେ ପୁର ଦିଆ ହେଇକି ବର୍ତ୍ତମାନ କହିଲା ବୋଉ ହାତ ତିଆରି। ଥରେ ଖାଇଲେ ଜାଣିବେ କେମିତି ଲାଗୁଛି। ଆସନ୍ତୁ ଦେଖନ୍ତୁ କେଉଁ ସାଇଜ୍ରେ ସୁନ୍ଦର ଭାବରେ ହେଇଛି। ଆଜି ଭୋଗ ହେବ। ଆଗେ ଦିଅଙ୍କ ପାଖରେ ଭୋଗ ହେଇଗଲା ପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବି ଖାଇକି ଦେଖେଇବି କେମିତି ଲାଗୁଛି। ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଗକୁ ଏମିତି ମା ହାତ ତିଆରି ଜିନିଷ ପାଇବେ ବହୁତ।